ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଶ୍ରୀଜଗନ୍ନାଥାୟନ କାର୍ଯ୍ୟକ୍ରମରେ ମାର୍ଗଶୀର ମାସ ମାଣବସା ଗୁରୁବାର ଅବସରରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ପଞ୍ଚସଖା ଯୁଗୀୟ କବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀପୁରାଣ ଆଧାରିତ ନାଟକ ଶ୍ରିୟା ଚଣ୍ଡାଳୁଣୀ ମଞ୍ଚସ୍ଥ ହୋଇଯାଇଛି। ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଦ୍ୱାରା ମଞ୍ଚସ୍ଥ ଏହି ନାଟକ ଦର୍ଶକଙ୍କୁ ଭାବଭକ୍ତିରେ ଭିଜାଇ ଦେଇଥିଲା। ଲକ୍ଷ୍ମୀପ୍ରିୟା ମିଶ୍ର ନାଟକ ନିର୍ଦ୍ଦେଶନା ଦେଇଥିବା ବେଳେ ଲକ୍ଷ୍ମୀଧର ପୂଜା ପଣ୍ଡା ସଂଯୋଜନା କରିଥିଲେ। ବିଭିନ୍ନ ଭୂମିକାରେ ବିରଞ୍ଚି ନାରାୟଣ ଜଗଦେବ, ନିରଞ୍ଜନ ସାମନ୍ତରାୟ, କାଳୁ ଦାସ, ବାଳକୃଷ୍ଣ ବେହେରା, ରୂପଲତା ମହାନ୍ତି, ଅହଲ୍ଲା ପଟ୍ଟନାୟକ, ମଞ୍ଜୁଲତା ସାମଲ, ସ୍ନେହଲତା ସାମଲ, ସ୍ୱପ୍ନାରାଣୀ ବେହେରା, ନୀଳିମା ମିଶ୍ର, ଲକ୍ଷ୍ମୀଧର ମଲ୍ଲିକ, ଆଶ୍ରୟ ମଲ୍ଲିକ ପ୍ରମୁଖ ବିଭିନ୍ନ ଚରିତ୍ରରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶିତ କରିଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର ପ୍ରଥମ ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ସାମାଜିକ ନାଟକ ସମେତ ଭକ୍ତି ସଙ୍ଗୀତ ଗାନ କରାଯାଉଛି। ଗଞ୍ଜାମ ଜିଲ୍ଲା ହୁଗୁଳାପଟା ଗ୍ରାମର ସୀମାଞ୍ଚଳ ଦାସ ଗୁରୁବାର ସଙ୍ଗୀତ ପରିବେଷଣ କରିଥିଲେ। ସମାଜସେବୀ ଚକ୍ରଧର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନାଟକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତମେ ଆସ।